ପ୍ରଶ୍ନ ହେଲା କେଉଁ ଜୀବର ବେକ ନାହିଁ? ଏହାର ଉତ୍ତର ହେଲା ବେଙ୍ଗ। ପ୍ରଶ୍ନ ହେଲା କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଏହାର ଉତ୍ତର ହେଲା ଚିତାବାଘ ଓ ବିରାଡ଼ି। ପ୍ରଶ୍ନ ହେଲା କେଉଁ ସ୍ତ୍ରୀଲୋକ 9 ବର୍ଷରେ ମା ହୋଇଥିଲା? ଏହାର ଉତ୍ତର ହେଲା କଲମ୍ବିଆର ଆଟୁନାଡୁ ଆଗା। ପ୍ରଶ୍ନ ହେଲା ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଏହାର ଉତ୍ତର ହେଲା ଭାରତ। ପ୍ରଶ୍ନ ହେଲା କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଏହାର ଉତ୍ତର ହେଲା କୋଇଲି। ପ୍ରଶ୍ନ ହେଲା ବିଶ୍ୱର କେଉଁ ମାଛ ପିଲା ଜନ୍ମ ଦେବା ପରେ ପିଲାଙ୍କୁ କ୍ଷୀର ଦିଏ? ଏହାର ଉତ୍ତର ହେଲା ସିଲ୍ ହୁଏଲ୍ ମାଛ। ପ୍ରଶ୍ନ ହେଲା ଭାରତର କେଉଁ ରାଜ୍ୟରେ ଉପଜାତି ନାହିଁ? ଏହାର ଉତ୍ତର ହେଲା ହରିୟାଣା। ପ୍ରଶ୍ନ ପୃଥିବୀର ବୃହତ୍ତମ ଘଣ୍ଟି କେଉଁ ମନ୍ଦିରରେ ଲାଗିଛି? ଏହାର ଉତ୍ତର ହେଲା ଜୋରନ୍ଦା ମନ୍ଦିର। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ନଦୀ ତା ମଧ୍ୟରେ ମାଛ ନାହିଁ? ଏହାର ଉତ୍ତର ହେଲା ଡର୍ବାନ ନଦୀ। ପ୍ରଶ୍ନ ହେଲା ବିଶ୍ୱରେ କେଉଁଠାରେ କୁକୁର ମାଂସ ଖାଆନ୍ତି? ଏହାର ଉତ୍ତର ହେଲା ନାଗାଲାଣ୍ଡ। ପ୍ରଶ୍ନ ହେଲା କେଉଁ ଜୀବ 3 ବର୍ଷ ଶୁଏ? ଏହାର ଉତ୍ତର ହେଲା ଗେଣ୍ଡା। ପ୍ରଶ୍ନ ହେଲା କେଉଁ ଜୀବ ଶୁଏ ନାହିଁ? ଏହାର ଉତ୍ତର ହେଲା ପିମ୍ପୁଡ଼ି। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ଦେଶରେ କୂଅ ନାହିଁ? ଏହାର ଉତ୍ତର ହେଲା ଲାକ୍ଷାଦ୍ୱୀପ। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ନଦୀର ପାଣି ରକ୍ତ ଭଳି ଲାଲ? ଏହାର ଉତ୍ତର ହେଲା ରେଡ୍ ଭେଲି କୋରିଆ। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ଦେଶରେ ସାପ ନାହାନ୍ତି? ଏହାର ଉତ୍ତର ହେଲା ଆୟାରଲାଣ୍ଡ। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ଦେଶରେ ମଶା ନାହାନ୍ତି? ଏହାର ଉତ୍ତର ହେଲା ଫ୍ରାନ୍ସ। ପ୍ରଶ୍ନ ହେଲା ବିଶ୍ୱର କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ଏହାର ଉତ୍ତର ହେଲା ପିଠା ପକ୍ଷୀ। ପ୍ରଶ୍ନ ହେଲା କେଉଁ ଦେଶର ଲୋକେ ହଳଦିଆ ଦେଖାଯାଆନ୍ତି? ଏହାର ଉତ୍ତର ହେଲା ଚୀନ। ପ୍ରଶ୍ନ ହେଲା କାହାର ଗତି ସବୁଠାରୁ ଅଧିକ? ଏହାର ଉତ୍ତର ହେଲା ମନ। ପ୍ରଶ୍ନ ହେଲା ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? ଏହାର ଉତ୍ତର ହେଲା ମାଲେସିଆ। ପ୍ରଶ୍ନ ହେଲା କେଉଁ ଗଛ ମଣିଷ ଭଳି ଦେଖିବାକୁ କିନ୍ତୁ ତାକୁ ହାଣିଦେଲେ ସେ ଛୋଟ ପିଲାଙ୍କ ଭଳି କାନ୍ଦେ? ଏହାର ଉତ୍ତର ହେଲା ରେଡ୍ରାଇଲ୍। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ଦେଶରେ 2 ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? ଏହାର ଉତ୍ତର ହେଲା ଟେକ୍ସାସ। ପ୍ରଶ୍ନ ହେଲା କେଉଁ ଜୀବ ଗୋଡ଼ ନଥାଇ ଖୁବ୍ ଶୀଘ୍ର ଦୌଡ଼ିପାରେ? ଏହାର ଉତ୍ତର ହେଲା ସାପ। ପ୍ରଶ୍ନ ହେଲା କେଉଁ ଦେଶର ମାଛ ପାଣିରୁ ବାହାରି କିଛି ଦିନ ବଞ୍ଚିପାରେ? ଏହାର ଉତ୍ତର ହେଲା ଏସିଆର ବେଙ୍ଗ ଭଳି ମାଛ। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ପାହାଡ଼ ଅଛି ଯାହାର ପ୍ରତିଦିନ ରଙ୍ଗ ବଦଳେ? ଏହାର ଉତ୍ତର ହେଲା ଆୟସରିକ୍ ଦକ୍ଷିଣ ଅଷ୍ଟ୍ରେଲିଆ। ପ୍ରଶ୍ନ ହେଲା କେଉଁ ମାଛ ପାଣିରେ ପହଁରିପାରେ, ମାଟିରେ ଚାଲିପାରେ ଓ ଆକାଶରେ ଉଡ଼ିପାରେ? ଏହାର ଉତ୍ତର ହେଲା ଗର୍ନାଇ ମାଛ। ପ୍ରଶ୍ନ ହେଲା କେଉଁ ପକ୍ଷୀ ମାସ ମାସ ନ ଖାଇ ବଞ୍ଚିପାରେ? ଏହାର ଉତ୍ତର ହେଲା ଧ୍ରୁବୀୟ ପେଙ୍ଗୁଇନ। ପ୍ରଶ୍ନ ହେଲା ବିଶ୍ୱର କେଉଁ ଜନ୍ତୁ ପାଣି ପିଏ ନାହିଁ? ଏହାର ଉତ୍ତର ହେଲା କଙ୍ଗାରୁ, ରଇଟା ଓ ଝିଟିପିଟି। ପ୍ରଶ୍ନ ହେଲା କେଉଁ ଦେଶରେ ସ୍ତ୍ରୀଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଏହାର ଉତ୍ତର ହେଲା ଇଥିଓପିଆ। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ଦେଶରେ 2 ମୁଣ୍ଡିଆ କଇଁଛ ଦେଖାଯାଆନ୍ତି? ଏହାର ଉତ୍ତର ହେଲା ଆମେରିକା। ପ୍ରଶ୍ନ ହେଲା କେଉଁ ଜୀବର ରକ୍ତ ନୀଳ? ଏହାର ଉତ୍ତର ହେଲା ଝିଣ୍ଟିକା। ପ୍ରଶ୍ନ ହେଲା କେଉଁ ଜୀବ ପାଟିରେ ଚାଲେ? ଏହାର ଉତ୍ତର ହେଲା ଗେଣ୍ଡା। ପ୍ରଶ୍ନ ହେଲା ବିଶ୍ୱର ଲୌହ ମହିଳା କିଏ ଥିଲେ? ଏହାର ଉତ୍ତର ହେଲା ଶ୍ରୀମତୀ ମାର୍ଗାରେଟ୍ ଥାଚର। ପ୍ରଶ୍ନ ହେଲା କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଏହାର ଉତ୍ତର ହେଲା ଇଂଲଣ୍ଡ। ପ୍ରଶ୍ନ ହେଲା କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ଏହାର ଉତ୍ତର ହେଲା ସ୍ପେନ୍। ପ୍ରଶ୍ନ ହେଲା ବିଶ୍ୱର କେଉଁ ଦେଶର ଲୋକ ସାପ ଭୋଜନ କରନ୍ତି? ଏହାର ଉତ୍ତର ହେଲା ଯୋଗିନୀ ଅଲ୍ଲୀ, ଅଷ୍ଟ୍ରେଲିଆ। ପ୍ରଶ୍ନ ହେଲା କେଉଁ ଜୀବର ଆଖିପତା ପଡ଼େ ନାହିଁ? ଏହାର ଉତ୍ତର ହେଲା ମାଛ। ପ୍ରଶ୍ନ ହେଲା କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ?
ଏହାର ଉତ୍ତର ହେଲା ବାଦୁଡ଼ି। ପ୍ରଶ୍ନ ହେଲା ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବ। ଏହାର ଉତ୍ତର ହେଲା କଇଁଛ, 800 ବର୍ଷ ବଞ୍ଚେ। ପ୍ରଶ୍ନ ହେଲା ସବୁଠାରୁ ଚଞ୍ଚଳ ବଢ଼ୁଥିବା ତୃଣ। ଏହାର ଉତ୍ତର ହେଲା ବାଉଁଶ। ପ୍ରଶ୍ନ ହେଲା କେଉଁ ଜୀବ 100ଟି ଶବ୍ଦ କରେ? ଏହାର ଉତ୍ତର ହେଲା ବିରାଡ଼ି। ପ୍ରଶ୍ନ ହେଲା କେଉଁ ଜୀବ ଛିଡ଼ା ହୋଇ ଶୁଏ? ଏହାର ଉତ୍ତର ହେଲା ଘୋଡ଼ା। ପ୍ରଶ୍ନ ହେଲା କେଉଁ ଦେଶରେ ମଣିଷଖିଆ ଲୋକ ରହନ୍ତି? ଏହାର ଉତ୍ତର ହେଲା ପପୁଆ ନିଗିନି। ପ୍ରଶ୍ନ ହେଲା ଖଟା ମହୁ କେଉଁ ଦେଶରେ ମିଳେ? ଏହାର ଉତ୍ତର ହେଲା ବ୍ରାଜିଲ। ପ୍ରଶ୍ନ ହେଲା କେଉଁ ପକ୍ଷୀ ପିଲା ଜନ୍ମ ଦିଏ ଓ ପିଲାକୁ କ୍ଷୀର ଦିଏ? ଏହାର ଉତ୍ତର ହେଲା ଚେମେଡ଼ିଆ। ପ୍ରଶ୍ନ ହେଲା ସଂସାରରେ କାହାର ମୃତ୍ୟୁ ନାହିଁ? ଏହାର ଉତ୍ତର ହେଲା ଆତ୍ମା। ପ୍ରଶ୍ନ ହେଲା କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ଏହାର ଉତ୍ତର ହେଲା ଗ୍ରୀନଲ୍ୟାଣ୍ଡ। ପ୍ରଶ୍ନ ହେଲା ବିଶ୍ୱରେ କେଉଁ ପକ୍ଷୀ ହାତୀ ଭଳି ଜନ୍ତୁକୁ ନିଜ ପଞ୍ଝାରେ ଉଡ଼ାଇ ଉଡ଼ୁଥିଲା? ଏହାର ଉତ୍ତର ହେଲା ଅକାବ ପକ୍ଷୀ। ପ୍ରଶ୍ନ ହେଲା କେଉଁ ଜୀବର 4ଟି ପାକସ୍ଥଳୀ ଥାଏ? ଏହାର ଉତ୍ତର ହେଲା ଗାଈ। ପ୍ରଶ୍ନ ହେଲା 7 ପାହାଡ଼ର ନଗର କାହାକୁ କୁହାଯାଏ? ଏହାର ଉତ୍ତର ହେଲା ରୋମ। ପ୍ରଶ୍ନ ହେଲା କେଉଁ କୀଟ ଚଞ୍ଚଳ ଦୌଡ଼ିପାରେ? ଏହାର ଉତ୍ତର ହେଲା ଡିପର ଫ୍ଲାଇ, ଯିଏକି 800 ମାଇଲସ୍ ପ୍ରତି ଘଣ୍ଟା ଦୌଡ଼ିପାରେ। ପ୍ରଶ୍ନ ହେଲା କେଉଁ ମାସରେ ପିଲା କମ୍ କାନ୍ଦେ? ଏହାର ଉତ୍ତର ହେଲା ଫେବୃଆରୀ। ପ୍ରଶ୍ନ ହେଲା କେଉଁ ଦେଶରେ ଧଳା ହାତୀ ଦେଖାଯାଏ? ଏହାର ଉତ୍ତର ହେଲା ଥାଇଲାଣ୍ଡ। ପ୍ରଶ୍ନ ହେଲା କେଉଁ ନଗରରେ 2 ମାସରେ ଦିନ ହୁଏ? ଏହାର ଉତ୍ତର ହେଲା ହେର୍ମର ଫେଷ୍ଟୋ। ପ୍ରଶ୍ନ ହେଲା କେଉଁ ଅବସ୍ଥାରେ ମନୁଷ୍ୟ ପାଇଁ ଟିକେଟ୍ ଲାଗେ ନାହିଁ? ଏହାର ଉତ୍ତର ହେଲା ଶିଶୁ ଅବସ୍ଥା।